ବାଲେଶ୍ୱର ମାଟିର ସନ୍ତାନ ବିଶିଷ୍ଟ କଥାକାର ମନୋଜ ଦାସ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ସାହିତ୍ୟ ସାଧନା ପାଇଁ ସେ ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଥିଲେ। ସେ ପଣ୍ଡିଚେରୀରେ ରହୁଥିଲେ ମଧ୍ୟ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୁଲି ଯାଇନଥିଲେ ବାଲେଶ୍ୱର ମାଟିକୁ। ସେ ଅଧିକ ଭଲ ପାଉଥିଲେ ଫକୀରମୋହନ ଓ ବ୍ରଜନାଥଙ୍କୁ। ବାଲେଶ୍ୱର ଆସିଲେ ଦଣ୍ଡେ ଘୂରିବା ପାଇଁ ଦୁଇଟି ଜାଗା ଯାଉଥିଲେ। ତାଙ୍କର ଅବର୍ତ୍ତମାନ ସମସ୍ତଙ୍କୁ ଦୁଃଖିତ କରିଛି। ମନୋଜ ଦାସ 1934 ମସିହାରେ ଭୋଗରାଇର ଶଙ୍ଖାରୀ ଗ୍ରାମରେ ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେମାନେ ଥିଲେ ଦୁଇ ଭାଇ। ବଡ଼ ଭାଇ ମନ୍ମଥ ଦାସ ଥିଲେ ଐତିହାସିକ, ହେଲେ ମନୋଜ ଦାସ ଥିଲେ ଜଣେ ସୁସାହିତ୍ୟିକ। ସେ ପ୍ରଥମେ ଜିଲ୍ଲା ହାଇସ୍କୁଲ ଓ ପରେ ଫକୀରମୋହନ କଲେଜରେ ଶିକ୍ଷା ଗ୍ରହଣ କରିଥିଲେ। 1954 ମସିହାରେ BA ପାସ୍ କରିବା ପରେ ସେ ପଣ୍ଡିଚେରୀ ପଳାଇ ଯାଇ ଶ୍ରୀମାଙ୍କ ଆଶ୍ରମରେ ରହିଥିଲେ, ହେଲେ ସାହିତ୍ୟ ସାଧନା ଛାଡ଼ି ନଥିଲେ। ସେ ଜଣେ ଆନ୍ତର୍ଜାତିକ ସାହିତ୍ୟ ସ୍ରଷ୍ଟା ଥିଲେ ମଧ୍ୟ ବାଲେଶ୍ୱର ମାଟିକୁ କେବେ ଭୁଲି ନଥିଲେ। ବାଲେଶ୍ୱରରେ ପହଞ୍ଚିବା ମୁହୂର୍ତ୍ତଠୁ ଗତକାଲି ମୋତେ ଗୋଟାଏ ଅଦ୍ଭୁତ ପ୍ରକାର ଶୂନ୍ୟତା ଅନୁଭୂତି ଆସୁଥିଲା। ବୁଝିପାରୁନଥିଲି କ'ଣ ଅସୁବିଧା ଲାଗୁଛି ମୋତେ। ନିଜକୁ ଅନୁଶୀଳନ କରି ବୁଝିଲି 1954 ମସିହାରେ ମୁଁ ତୃତୀୟ ବାର୍ଷିକ ସମାପ୍ତ କରି ବାଲେଶ୍ୱର ଛାଡ଼ିବା ପରଠୁ ଗତ ପ୍ରାୟ 60 ବର୍ଷ ଧରି ବାଲେଶ୍ୱର ଏବଂ ବ୍ରଜନାଥ ମୋ ପାଇଁ ଏକ ଅଭିନ୍ନ ସତ୍ୟ। ଆଜି ପ୍ରଥମ ଥର ପାଇଁ ବ୍ରଜନାଥ ବିହୀନ ବାଲେଶ୍ୱରରେ ମୁଁ ଆସି ପହଞ୍ଚିଛି। ସେଇ ଯେଉଁ ଶୂନ୍ୟତା ବୋଧ ଆପଣମାନଙ୍କର ଏହି ଶ୍ରଦ୍ଧାପ୍ଲୁତ ସମାବେଶ ଯୋଗୁଁ ଦୂରୀଭୂତ ହୋଇଯାଇଛି। ଏଇଭଳି ସୌମ୍ୟ ଏବଂ ଏଇଭଳି ଗମ୍ଭୀର ଶ୍ରଦ୍ଧା ପାଇବା ସୌଭାଗ୍ୟ ସମସ୍ତଙ୍କର ହୁଏ ନା, ଯାହା ବ୍ରଜନାଥଙ୍କର ହୋଇଛି। ଏବଂ ଆପଣମାନେ ମନେ କରୁଛନ୍ତି ଗୋଟେ ସାହିତ୍ୟ ସମ୍ମାନ ମୋତେ ଦିଆଯାଉଛି ବୋଲି, ସେଇଟା ଆପଣମାନଙ୍କ ଦୃଷ୍ଟିକୋଣରୁ। ମୋ ଦୃଷ୍ଟିକୋଣରୁ ଇଏ ବ୍ରଜନାଥର ମୋ ପ୍ରତି ଏକ ଶ୍ରଦ୍ଧା ନିବେଦନ, ମୋର ତା ପ୍ରତି ଏକ ଶ୍ରଦ୍ଧା ନିବେଦନ, ଏକ ଆଦାନ ପ୍ରଦାନ, ଏକ ଭିନ୍ନ ଲୋକରେ। ଯେତେବେଳେ ପ୍ରଥମେ ମୁଁ ବାଲେଶ୍ୱର ଆସେ ସେତେବେଳେ ଏ ପୃଥିବୀ ଭିନ୍ନ ପ୍ରକାର ଥିଲା। ଆପଣ କଳ୍ପନା କରିପାରିବେ ଆଜି ମୋର ସମୁଦ୍ର କୂଳବର୍ତ୍ତୀ ଗାଁ ଶଙ୍ଖାରୀ, ସେଠୁ ବାଲେଶ୍ୱର ପହଞ୍ଚିବା ପାଇଁ ଏକମାତ୍ର ମାଧ୍ୟମ ଥିଲା ବାଠଗ୍ରାମ ବୋଲି ଗୋଟେ ଜାଗା ମୋ ଗାଁଠୁ 7 ମାଇଲ ଦୂର। ସେଠୁ ଜଳେଶ୍ୱର ପର୍ଯ୍ୟନ୍ତ ଗୋଟିଏ ବସ୍, ଯେଉଁ ବସ୍ 18 ମାଇଲ କଭର କରିବାକୁ 2 ଘଣ୍ଟା ସମୟ ନେଉଥାଏ। ତାପରେ ଟ୍ରେନ୍, ଏବଂ କେବଳ ଖରାଦିନେ। ଅନ୍ୟ ସମୟରେ କଳ୍ପନା କରନ୍ତୁ ଗୋଟେ ବାସ୍ତବ ଚିତ୍ର। ମୁଁ ଖାଲି ପାର୍ଥକ୍ୟ ସୁଝିବାକୁ ଚାହୁଁଛି ସେଦିନର ଗତି ଓ ପ୍ରଗତି ଏବଂ ଆଜିର ଗତି ଓ ପ୍ରଗତି ଭିତରେ। ଅନ୍ୟ ସମୟରେ ମୋ ଗାଁଠୁ ପ୍ରାୟ 9 ମାଇଲ ଦୂର ବଙ୍ଗଦେଶ ଅନ୍ତର୍ଭୁକ୍ତ ମୋ ସବୁଠୁ ବଡ଼ ଭଉଣୀ ସୁରବାଳାଙ୍କ ଘରକୁ ଯାଇକି ରହିବି ଗୋଟେ ଦିନ। ତହିଁ ପରଦିନ ସେ ଯେଉଁ କେନାଲ ଯାଇଛି ମିର୍ଗୁଦା ବୋଲି ସେ ଗାଁ ପାଖ ଦେଇ ଗୋଟେ ଲଞ୍ଚ ଆସିବ 7 ମାଇଲ ନାମକ ବଙ୍ଗଦେଶର ସ୍ଥାନରୁ। ଆସିବି ପାରେ, ନ ଆସିପାରେ, ଏବଂ କେତେବେଳେ ଆସିବ ସ୍ଥିରତା ନାହିଁ। ସକାଳଠୁ ଯାଇ ଆପଣ ଧ୍ୟାନସ୍ଥ ହୋଇ ବସିଥିବେ ସେଠି। ଲଞ୍ଚ ଆସିବ, ଆପଣ ସିଗ୍ନାଲ ଦେବେ ଏବଂ ସେ ପାଖକୁ ଆସିବ। ଆପଣ ଲଞ୍ଚ ଆରୋହଣ କରିବେ, 7 ମାଇଲ ଯିବେ। 7 ମାଇଲ ମୋ ପାଇଁ ଗୋଟେ ଆକର୍ଷଣ, ଗୋଟେ ଖୁବ୍ ଆକର୍ଷଣପୂର୍ଣ୍ଣ ସ୍ଥାନ ଥିଲା। ଆଜି ଅଛି କିନା ମୁଁ ଜାଣେ ନା। ସେତେବେଳେ ରସଗୋଲା ପାଇଁ ସେ ସ୍ଥାନଟି ବିଖ୍ୟାତ। ମୋର ବଡ଼ ଭଉଣୀ ମୋତେ ଟଙ୍କାଟିଏ ଦେବେ, ତୁ ରସଗୋଲା ଖାଇବୁ 7 ମାଇଲରେ। ରସଗୋଲା 2 ଅଣା, ରାଜଭୋଗ 4 ଅଣା। ମୁଁ 4 ଗୋଟି ଦୋକାନ ବୁଲିକି 4ଟି ରସଗୋଲା ଖାଇବି, ରାଜଭୋଗ ଖାଇବି, କାରଣ କାହାର ସ୍ୱାଦ ଭଲ ହେଇଥିବ। ଏହି ଆକର୍ଷଣର ବଶବର୍ତ୍ତୀ ହେଇକି ଦ୍ୱିତୀୟ ଦିନ ମୁଁ ସେଠି ପହଞ୍ଚିବି। ତାପରେ 7 ମାଇଲରୁ ଗୋଟେ ବସ୍ ଯିବ କଣ୍ଟାଇ ରୋଡ଼ ଷ୍ଟେସନ ପର୍ଯ୍ୟନ୍ତ। ସେଠୁ ପ୍ୟାସେଞ୍ଜର ଟ୍ରେନ୍ ଧରି ବାଲେଶ୍ୱରରେ ପହଞ୍ଚିବା 3 ଦିନ ଲାଗିବ ମୋ ଗାଁରୁ ବାଲେଶ୍ୱରରେ ପହଞ୍ଚିବା ପାଇଁ। ଆଜି 1.5 ଘଣ୍ଟାରେ ମୋ ଗାଁରୁ ଆସିକି ଏଠି ସସୁନ୍ଦରରେ ପହଞ୍ଚି ପାରିବ। କିନ୍ତୁ ଏଇ ଯେଉଁ ଗତି, এই গতি জীবনের প্রত্যেক ক্ষেত্রে তো অত্যন্ত জাজ্জল্যমান। কেতে চমৎকার কোঠাবানা তৈরি হয়ে যাই, কেতে প্রকার গ্যাজেট আমার পাখে রয়েছে, কিন্তু কোঠা সব সুন্দর, তা ভিতরে যে মনুষ্য পরিবার রয়েছে সে কেতে দূর সৌন্দর্যের অনুভব করছেন সে কথা গোটে প্রশ্নবাচী। কেতে গ্যাজেট আমার তৈরি হয়ে যাই,
तथापि ମୁଁ ଥରେ ଥରେ ଶୁଣେ କମ୍ପ୍ୟୁଟର ପରିପୃଷ୍ଟ ମଣିଷଙ୍କ ଭିତରୁ ହଠାତ୍ ଗୋଟେ ଆତ୍ମଧାରା ପଦ ଶୁଏ ସମୟ ପାଉନି ଆପଣ ବହିଟା ପଢ଼ିବାକୁ ଚାହେଁ ରଖିଛି ପାଖରେ ସମୟ ପାଉନି ସମୟ ମିଳିବା ପାଇଁ ଏତେ ସୁଯୋଗ ସୃଷ୍ଟି ହେବା ପରେ ମଧ୍ୟ ସମୟ ନାହିଁ ଆମର। ସେ କଲେଜରେ ପଢ଼ିବା ସମୟରେ ଫକୀରମୋହନ ସେନାପତିଙ୍କ ଘରେ ରହୁଥିଲେ। ସେହିଭଳି ତାଙ୍କର ଅଧିକ ସମ୍ପର୍କ ଥିଲା ବିଶିଷ୍ଟ କବି ବ୍ରଜନାଥ ରଥଙ୍କ ସହ। ତାଙ୍କ ସହ ଦୀର୍ଘ ବର୍ଷ ଧରି ସେ ସାହିତ୍ୟ ସାଧନା କରିଥିଲେ। ଯେବେ ସେ ବାଲେଶ୍ୱର ଆସୁଥିଲେ ସେବେ ସେ ଫକୀରମୋହନ ସେନାପତି ଓ ବ୍ରଜନାଥ ରଥଙ୍କ ଘରକୁ ଯାଇ ବୁଲି ଆସୁଥିଲେ। ଦାସଙ୍କ ସ୍ୱାଭାବିକ ଭାବରେ ସମସ୍ତେ ତାଙ୍କର ମାନେ ପଠନର ଆଦ୍ୟ ଅବସ୍ଥାରେ ବି ତାଙ୍କୁ ଜାଣିଥିବେ ନିଶ୍ଚୟ, କାରଣ ତାଙ୍କର ଅନେକ ଗଳ୍ପ ସେତେବେଳେ ଆମର ପାଠ୍ୟକ୍ରମରେ ବି ସ୍ଥାନିତ ହୋଇଥାଏ। ଆଉ ତା ପରେ ପରେ ମନୋଜ ଦାସ ଯେହେତୁ ଆମେ ଏଠି ପଢ଼ୁଥାଉ, ମନୋଜ ଦାସ ବାରମ୍ବାର ଯେଉଁ ଆସନ୍ତି ପଣ୍ଡିଚେରୀରୁ ସଭା ପାଇଁ, ତେଣୁ ତାଙ୍କୁ ବହୁତ ଥର ଦେଖିବାର, ଶୁଣିବାର, ପଢ଼ିବାର ସୌଭାଗ୍ୟ ନିଶ୍ଚିତ ଭାବେ ମିଳିଛି। ବାକି ମନୋଜ ଦାସଙ୍କର ବାଲେଶ୍ୱର ସମ୍ପର୍କ ବିଷୟରେ କହିବାକୁ ଗଲେ, ଏକ ତ ମନୋଜ ଦାସ ବାଲେଶ୍ୱରରେ ଜନ୍ମ ନେଇଛନ୍ତି ଜମିଦାର ପରିବାରରେ। ଆଉ ବାଲେଶ୍ୱରର ଯେଉଁ ପ୍ରକାରର ସାମାଜିକ ଚଳଣି, ଏଠିକାର ସାହିତ୍ୟିକ ପାଣିପାଗ, ଏଠିକାର ବହୁତ କିଛି ଦୃଶ୍ୟ, ପ୍ରକୃତି, ତାଙ୍କର ନିଜେ ଯେଉଁ ପରିବେଶରେ ସେ ଜନ୍ମ ନେଇଛନ୍ତି, ବଢ଼ିଛନ୍ତି, ଯେଉଁ ପରିବାର, ତାଙ୍କର ବନ୍ଧୁ ବାନ୍ଧବ, ତାଙ୍କ ଜ୍ଞାତି, ଏ ସମସ୍ତେ ତାଙ୍କର ଚିନ୍ତନ ଏବଂ ଭାବରାଜ୍ୟକୁ ନିର୍ମାଣ କରିଛନ୍ତି। ତେଣୁ ବାଲେଶ୍ୱରର ଆଉ ବିଶେଷତଃ ଫକୀରମୋହନଙ୍କ ପାଖରେ ସେ ବିଶେଷ ଭାବରେ କୃତଜ୍ଞ ତାଙ୍କର ସାରସ୍ୱତ କୃତି ପାଇଁ। ତେଣୁ ବାଲେଶ୍ୱର ସହିତ ଫକୀରମୋହନଙ୍କର ଏ ମନୋଜ ଦାସଙ୍କର ଗୋଟେ ବିପୁଳ ଭାରି ନିବିଡ଼ ସମ୍ପର୍କ ରହିଛି ତାଙ୍କର ଯେଉଁ ସାରସ୍ୱତ କୃତି ପଛରେ। ମନୋଜ ଦାସ ବାଲେଶ୍ୱର ସହିତ ଅତି ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆମ ବାଲେଶ୍ୱରକୁ ସେ ବହୁତ ଭଲ ପାଉଥିଲେ। ଯଦି ସେ ବାଲେଶ୍ୱର ବହୁତ ଦିନ ହେଲା ଗଲେଣି, ପଣ୍ଡିଚେରୀରେ 63 ମସିହା ରହୁଛନ୍ତି, କିନ୍ତୁ ବାଲେଶ୍ୱର କୌଣସି ସାହିତ୍ୟ ଅନୁଷ୍ଠାନ, କୌଣସି ସାହିତ୍ୟ ଅନୁରାଗୀ ଯେତେବେଳେ ବାଲେଶ୍ୱରଙ୍କୁ ଆମନ୍ତ୍ରଣ କରିଛନ୍ତି ସେ ଆସିଛନ୍ତି। ମୁଁ ଫକୀରମୋହନ କଲେଜର ପୁରାତନ ଛାତ୍ର ସଂସଦର ସମ୍ପାଦକ ହିସାବରେ ଫକୀରମୋହନ କଲେଜକୁ ମୁଁ 3 ଥର ତାଙ୍କୁ ଆମନ୍ତ୍ରଣ କରିଥିଲି ଏବଂ ସେ ତାଙ୍କର କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ 3 ଥର ଯାକ ବାଲେଶ୍ୱର ଫକୀରମୋହନ କଲେଜ ଆସିଲେ। 2004 ହୀରକ ଜୟନ୍ତୀ, 2007ରେ ପୁଣି 2013ରେ। 2004 ହୀରକ ଜୟନ୍ତୀ ପାଳନ ଅବସରରେ ତାଙ୍କୁ ଫକୀରମୋହନ କଲେଜ ଛାତ୍ର ସଂସଦ ତରଫରୁ, ପୁରାତନ ଛାତ୍ର ସଂସଦ ତରଫରୁ ତାଙ୍କୁ ଛାତ୍ର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2013ରେ ତାଙ୍କର ଆଗମନଟା ଗୁରୁତ୍ୱପୂର୍ଣ୍ଣ ଥିଲା ଏଥିପାଇଁ ଯେ ସେ ତାଙ୍କରି ସାହିତ୍ୟ କୃତି ଏବଂ ତାଙ୍କର ଯେତିକି ପୁରସ୍କାର ସ୍ମୃତିଚିହ୍ନ ଯାହା ସବୁ ଅଛି ସେ ଫକୀରମୋହନ କଲେଜକୁ ଦାନ କରିଦେଇଥିଲେ ଏବଂ ସେଇଟାକୁ ନେଇ ଆମେ ଫକୀରମୋହନ କଲେଜ ପାଠାଗାର ଭିତରେ ମନୋଜ ଦାସ ହେରିଟେଜ୍ କର୍ଣ୍ଣର ନାଁରେ ଏକ ଅନୁଷ୍ଠାନ ଗଢ଼ିଥିଲୁ ଏବଂ ସୌଭାଗ୍ୟର କଥା ସେ ନିଜେ ସେ ଅନୁଷ୍ଠାନକୁ ଆସିଥିଲେ, ନିଜ ସ୍ୱଚକ୍ଷୁରେ ଦେଖିଗଲେ ଯେ କେମିତି ଆମେ ସେ ହେରିଟେଜ୍ କର୍ଣ୍ଣରଟି କରିଛୁ। ସେମିତି ବାଲେଶ୍ୱର ଅନ୍ୟାନ୍ୟ ଅନୁଷ୍ଠାନ ଯେପରି ବିଶ୍ୱତାରା ଗବେଷଣା ଅନୁଷ୍ଠାନ ତରଫରୁ ତାଙ୍କୁ ଯେତେବେଳେ ଡକାଇଛି ଏବଂ ସେ ଲାଇବ୍ରେରୀର ସେ ପ୍ରତିଷ୍ଠାତା, ସେ ନିଜେ ସେଇଟାକୁ ଉଦ୍ଘାଟନ କରିକି ଗଲେ। ବ୍ରଜନାଥ ରଥଙ୍କର ଯେଉଁ ସାହିତ୍ୟ ଯେଉଁ ପାଠାଗାର, ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ଯେତେବେଳେ ଡାକିଛି, ଫକୀରମୋହନ ସାହିତ୍ୟ ପରିଷଦ ଯେତେବେଳେ ଡାକିଛି ସେ ଆସିଛନ୍ତି ଏବଂ ସବୁବେଳେ ଆସିଲେ ସେ ଗୋଟେ କଥା କହନ୍ତି ଯେ ମୋତେ ଟିକେ ତୁମେ ଫକୀରମୋହନଙ୍କ ଶାନ୍ତିକାନନ ଏବଂ ସେ ଆଖପାଖ ଅଞ୍ଚଳକୁ ନେଇଯିବ, ମୋର ବାଲ୍ୟ ଜୀବନଟା ସେଇଠି କଟିଛି। ମୁଁ ଯେତେଥର ସେ ଆସିଛନ୍ତି ବାଲେଶ୍ୱର ମୁଁ ବୁଲେଇ ନିଏ ଏବଂ ସେ ବାରମ୍ବାର ସେଇଠି ଯିବେ ଏବଂ ସେ ନିର୍ଦ୍ଦିଷ୍ଟ ଯେଉଁ ପ୍ରକୋଷ୍ଠରେ ସେ ରହୁଥିଲେ ଫକୀରମୋହନଙ୍କ ଘରେ, ସେଇ ପ୍ରକୋଷ୍ଠଟିକୁ ଆଙ୍ଗୁଠି ଦେଖି କହିବେ, ଜାଣିଛ ଏଇ ପ୍ରକୋଷ୍ଠରେ ଏଇଠି ମୁଁ ରହୁଥିଲି ମୋ ବଡ଼ ଭାଇଙ୍କ ସହିତ, ଏଇଠି ଭଡ଼ାଘରେ ଆମେ ଫକୀରମୋହନଙ୍କ ଘର ଭଡ଼ା ନେଇ ବାଲ୍ୟ ଜୀବନରେ ରହୁଥିଲୁ। ମୁଁ ନବମ ଶ୍ରେଣୀରେ ପଢ଼ିଲା ବେଳେ ଏଇ ଘରେ ରହୁଥିଲି, ଏଇ ରୁମ୍ରେ ରହୁଥିଲି। ସେଇଟା ମୋ ଆଖି ଛଳ କରିଦିଏ। ପୁଣି ଶାନ୍ତିକାନନ ଯାଆନ୍ତି, ଫକୀରମୋହନଙ୍କୁ ନିଶ୍ଚୟ ମୁଣ୍ଡିଆ ମାରିବେ। ତେଣୁ ଯେତେବେଳେ ସେ ବାଲେଶ୍ୱର ଆସୁଥିଲେ ଏଇ କାମଟା ସେ ନିହାତି କରିକି ଯାଉଥିଲେ। ତେଣୁ ଏଇଥିରୁ ଅନ୍ତତଃ ବାଲେଶ୍ୱର ସହିତ ତାଙ୍କର କି ପ୍ରକାର ନିବିଡ଼ ସମ୍ପର୍କ ଥିଲା ଏବଂ କି ପ୍ରକାର ସାରସ୍ୱତ ସମ୍ପର୍କ ଥିଲା, ସେଇଥିରୁ ଅନ୍ତତଃ ଏଇ ଗୋଟିଏ ଘଟଣାରେ ଆପଣମାନେ ଜାଣିପାରିବେ। ମନୋଜୟନ ଅନୁଷ୍ଠାନ ଯେଉଁଟା ତାଙ୍କ ନାଁରେ ଗଢ଼ା ହେଇଛି, ଇଏ ହେଉଛି ଗୋଟେ ପ୍ରକାର ସାହିତ୍ୟ ଅନୁଷ୍ଠାନ ଯେଉଁଟା ଓଡ଼ିଆ ସାହିତ୍ୟ ଏବଂ ମନୋଜ ସାହିତ୍ୟକୁ ନେଇ ସମର୍ପିତ। ଏବଂ ଆମେ ତାଙ୍କ ସାହିତ୍ୟକୁ ନେଇକି ମନୋଜୟନ ନାଁରେ ପ୍ରଥମେ ବ୍ରଜନାଥ ରଥ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ 2001ରେ, ତାପରେ 2019ରେ ପୁଣି ଆମେ ଆଉ ଗୋଟେ ପୁସ୍ତକ ସେଇ ନାଁରେ କରିଥିଲୁ ଯେଉଁଟାକି ମନୋଜ ସାହିତ୍ୟ ଉପରେ ସମର୍ପିତ। ତେଣୁ ଆମେ ମଧ୍ୟ ମନୋଜ ଦାସଙ୍କ ପ୍ରତି ଯେତିକି ଅଳ୍ପ ପଛକୁ ଯାହା କୃତଜ୍ଞତା ମଧ୍ୟ ଆମେ ଜଣେଇଛୁ। ମନୋଜ ଦାସ ପଣ୍ଡିଚେରୀରେ ରହିଲେ ମଧ୍ୟ ବାଲେଶ୍ୱରର ବଡ଼ ବଡ଼ ଅନୁଷ୍ଠାନରୁ ଡାକରା ଗଲେ ସେ ରହିପାରୁନଥିଲେ, ନିଶ୍ଚୟ ଆସୁଥିଲେ। କବି ବ୍ରଜନାଥ ରଥଙ୍କ ତିରୋଧାନ ପରେ ସେ ଶେଷ ଥର ପାଇଁ 2017 ମସିହାରେ ବାଲେଶ୍ୱର ଆସି ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ ବ୍ରଜନାଥ ରଥ ସାରସ୍ୱତ ସମ୍ମାନ ଗ୍ରହଣ କରିଥିଲେ।
ସେହିଭଳି ସେ ଫକୀରମୋହନ ସାହିତ୍ୟ ପରିଷଦ ଦ୍ୱାରା ଆୟୋଜିତ ଫକୀରମୋହନ ସେନାପତିଙ୍କ ଜୟନ୍ତୀରେ ମଧ୍ୟ ଯୋଗଦାନ କରିଥିଲେ। ସେତେବେଳେ ତାଙ୍କର ଭାଷଣ ଥିଲା ଅତ୍ୟନ୍ତ ମନ୍ତ୍ରମୁଗ୍ଧ। ଅନେକ ସମୟରେ ଜଣେ ନିଜେ ଲେଖକ ଭାବରେ ମୋର ଯାହା ଅନୁଭୂତି ହୁଏ ଆଜିର ସାହିତ୍ୟ ସମ୍ପର୍କରେ, ଆଜିର ସମାଜ ସମ୍ପର୍କରେ, ଆପଣମାନଙ୍କ ଭଳି ଏକ ବିଦଗ୍ଧ ଗୋଷ୍ଠୀ ଯେଉଁଠି ମୋତେ କୁହାଯାଇଛି ଅନେକ ଉଦୀୟମାନ ପ୍ରତିଷ୍ଠିତ ତଥା ଉଦୀୟମାନ ସାହିତ୍ୟିକ ଅଛନ୍ତି, ସାହିତ୍ୟ ପ୍ରେମୀ ଅଛନ୍ତି, ମୁଁ ଯଥାର୍ଥ ଆନ୍ତରିକତା ସହକାରେ ସେମାନଙ୍କ ଆଗରେ ମୋର ଭାବନା କିଛି ପରିବେଷଣ କରିବାକୁ ଚାହେଁ। ଫକୀରମୋହନ କେବେ ଏଭଳି ଏକ ସମାବେଶ ଜୀବନରେ ପାଇନଥିବେ, କିମ୍ବା ମୋ ସମ୍ପର୍କରେ ଲକ୍ଷ୍ମୀକାନ୍ତ ବାବୁ ଯାହା କହିଲେ ତାଙ୍କ ସମ୍ପର୍କରେ ତାଙ୍କ ଜୀବଦ୍ଦଶାରେ ସେଭଳି ସୁନ୍ଦର ପରିଚୟ ପ୍ରଦାନ କଲା ଭଳି ମଣିଷ ବି ସେତେବେଳେ ଥିବେ କିନା ମୋର ସନ୍ଦେହ। କଳ୍ପନା କରନ୍ତୁ ସେତେବେଳେ ମଲ୍ଲିକାଶପୁର, ବିଦ୍ୟୁତ୍ ନାହିଁ, ରେଡ଼ିଓ ନାହିଁ, ଟେଲିଭିଜନ ନାହିଁ, ମାଇକ୍ରୋଫୋନ୍ ନାହିଁ, ଏତେବେଳକୁ ଭୟଙ୍କର ଅନ୍ଧକାର ଘଟିଯାଇଥିବ ଏ ସମଗ୍ର ଅଞ୍ଚଳ ଭିତରେ। ହୁଏତ ଗୋଟିଏ ଲଣ୍ଠନର ଆଲୋରେ ବସି ସେ ଲେଖୁଥିବେ ଛମଣା 8 ଗୁଣ୍ଠ କିମ୍ବା ମାମୁଁ। ସେତେବେଳକାର ପରିସ୍ଥିତି ହେଉଛି ଏଇଆ। ଫକୀରମୋହନଙ୍କ ପାଇଁ ଦୃଷ୍ଟାନ୍ତ ନଥିଲା ଛମଣା 8 ଗୁଣ୍ଠ ଲେଖିବାର, କି ମାମୁଁ କିମ୍ବା ପ୍ରାୟଶ୍ଚିତ୍ତ ଲେଖିବା ଭଳି କୌଣସି ଏକ ମଡେଲ ଆଦର୍ଶ ଥିଲା। ରବୀନ୍ଦ୍ରନାଥ ଠାକୁର ଯେତେବେଳେ ତାଙ୍କର ବୋଧେ 1913 ମସିହାରେ ଯେତେବେଳେ ତାଙ୍କର ମାମୁଁ ବହି ପ୍ରକାଶ ପାଉଛି ଫକୀରମୋହନଙ୍କର, ସେ ରବୀନ୍ଦ୍ରନାଥ ନୋବେଲ ପ୍ରାଇଜ୍ ପାଉଛନ୍ତି। କିନ୍ତୁ ରବୀନ୍ଦ୍ରନାଥଙ୍କ ଆଗରେ ବଙ୍କିମଚନ୍ଦ୍ର ଥିଲେ ଦୃଷ୍ଟାନ୍ତ ରୂପେ, ଫକୀରମୋହନଙ୍କ ସାମ୍ନାରେ କେହି ଦୃଷ୍ଟାନ୍ତ ନଥିଲେ। ଦୃଷ୍ଟାନ୍ତ ନଥାଇ ସେ ଯେଉଁ କୃତି ସୃଷ୍ଟି କରି ଯାଇଛନ୍ତି, ଯାହା ପ୍ରଭାବରେ ଯେଉଁ ପ୍ରଭାବର ଆଲୋକରେ ଆମେ ସମସ୍ତେ ଆଲୋକିତ, ମୋ ଭଳି ଲେଖକ ଆଲୋକିତ, ତାର ପଟାନ୍ତର ନାହିଁ କିମ୍ବା ତାର ମୂଲ୍ୟାୟନ କରିବା ମଧ୍ୟ ସହଜ ନୁହେଁ। ବ୍ରଜନାଥ ରଥଙ୍କ ସହିତ ବିଶ୍ୱତାରା ଓଡ଼ିଆ ଗବେଷଣାଗାର ସହିତ ସମ୍ପର୍କ ଅତି ନିବିଡ଼। କାରଣ ବ୍ରଜନାଥ ରଥ ଥିଲେ ମନୋଜ ଦାସଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। 2 ଜଣ ଫକୀରମୋହନ କଲେଜର 2 ଜଣ ସହପାଠୀ ଥିଲେ। ଯଦିଓ ମନୋଜ ବାବୁ ସେତେବେଳେ ବର୍ଷେ ଉପର କ୍ଲାସରେ ପଢ଼ୁଥିଲେ ଏବଂ ବ୍ରଜନାଥ ରଥ ଗୋଟିଏ କ୍ଲାସ୍ ତଳେ ପଢ଼ୁଥିଲେ, କିନ୍ତୁ ଉଭୟଙ୍କ ମଧ୍ୟରେ ଯେଉଁ ସାରସ୍ୱତ ସମ୍ପର୍କ ଅତି ନିବିଡ଼ ହୋଇଯାଇଥିଲା। ଉଭୟ ମଧ୍ୟ ସେତେବେଳେ କବିତା କ୍ଷେତ୍ରରେ ମଧ୍ୟ ଉଭୟ ପରସ୍ପର ଲେଖାଲେଖି କରୁଥିଲେ। ଆଉ ଗୋଟେ ବଡ଼ କଥା ହେଉଛି ବ୍ରଜନାଥ ରଥ ବାଲେଶ୍ୱରରେ ସେ ଯେତେବେଳେ ମନୋଜ ବାବୁଙ୍କୁ ପାଇଲେ ବା ମନୋଜ ବାବୁଙ୍କୁ ସେ ଯେତେବେଳେ ବନ୍ଧୁ ଭାବରେ ପାଇଲେ, ସେତେବେଳେ ଉଭୟ ସାରସ୍ୱତ ସାଧନାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବାର ସଂକଳ୍ପ ମଧ୍ୟ ନେଇଥିଲେ ଏବଂ ବିଶ୍ୱତାରା ଓଡ଼ିଆ ଗବେଷଣା ଏବଂ ଗ୍ରନ୍ଥାଗାର ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ 2017 ମସିହାରେ ବ୍ରଜନାଥ ରଥ ମନୋଜ ବାବୁଙ୍କୁ ବା ବ୍ରଜନାଥ ରଥ ଫାଉଣ୍ଡେସନ ତରଫରୁ ତାଙ୍କୁ ଶ୍ରେଷ୍ଠ ସାରସ୍ୱତ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। କେବଳ ସେତିକି ନୁହେଁ, ବ୍ରଜନାଥ ରଥଙ୍କ ପରିବାର ସହିତ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ଥିଲା ଏବଂ ବିଭିନ୍ନ ସମୟରେ ସେ ମଧ୍ୟ ବାଲେଶ୍ୱର ଆସିଲେ ନିଶ୍ଚିତ ବ୍ରଜବାବୁଙ୍କୁ ନ ଦେଖିଲେ ଉଭୟ ବନ୍ଧୁ ପରସ୍ପର ସହିତ ଯଦି ଆଲିଙ୍ଗନ ନ କଲେ ବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ବାନ୍ଧି ନହେଲେ ସେ ତାଙ୍କର ବାଲେଶ୍ୱର ଆସିବା ଅଧୁରା ହେଉଥିଲା। ଆଜି ମନୋଜ ବାବୁ ନାହାନ୍ତି ସତ, କିନ୍ତୁ ସମଗ୍ର ଭାରତବର୍ଷ ତଥା ପୃଥିବୀର ଯେଉଁ ସାରସ୍ୱତ ଜଗତରେ ଏକ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ମାଟି ତାଙ୍କୁ ସବୁଦିନ ଝୁରୁଥିବ। ଫକୀରମୋହନଙ୍କର ଉପଯୁକ୍ତ ଉତ୍ତରଦାୟୀ ଭାବରେ ସେ ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ଶ୍ରୀବୁଦ୍ଧି ସମୃଦ୍ଧି ସାଧନ କରିଛନ୍ତି ଏ ଜାତି ନିଶ୍ଚିତ ଭାବରେ ତାଙ୍କୁ ସବୁଦିନ ସ୍ମରଣ କରିବେ, ମନେ ରଖିବେ। ମନୋଜ ବାବୁ ଚାଲି ଯାଇପାରିଥାନ୍ତି, କିନ୍ତୁ ମନୋଜ ବାବୁଙ୍କର ସୃଷ୍ଟି ସମଗ୍ର ତାଙ୍କୁ ସବୁଦିନ ଅମର କରି ରଖିବ, ଏଥିରେ ସନ୍ଦେହର କିଛି କାରଣ ନାହିଁ। ଫକୀରମୋହନ ସାହିତ୍ୟ ପରିଷଦ ଜନ୍ମ ନେଇଥିଲା 1948 ମସିହା ଫେବୃଆରୀ 29 ତାରିଖରେ। ସେ ସମୟରେ ମନୋଜ ଦାସ ଜିଲ୍ଲା ସ୍କୁଲର ଛାତ୍ର ଥିଲେ ଏବଂ ତାଙ୍କ ବଡ଼ ଭାଇ ଡକ୍ଟର ମନ୍ମଥନାଥ ଦାସ ଫକୀରମୋହନ କଲେଜର ଅଧ୍ୟାପକ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ସହିତ କୁଞ୍ଜ ବିହାରୀ ଦାସଙ୍କର ଭଲ ସମ୍ପର୍କ ଥିଲା। କୁଞ୍ଜ ବିହାରୀ ଦାସ ପ୍ରାଣ ପ୍ରତିଷ୍ଠାତା ଥିଲେ ଏବଂ ତା ପରବର୍ତ୍ତୀ କାଳରେ ଯେତେବେଳେ କବି ବ୍ରଜନାଥ ରଥ ଏ ସାହିତ୍ୟ ପରିଷଦର ମଙ୍ଗ ଧରିଲେ, ସେତେବେଳେ
मनोज दास सहित से एते घनिष्ठ भाव संपृक्त थिले ओतप्रोत भाव जड़ित थिले तांको बिना सी विभिन्न आंतर्जातिक बा जातीय सभा को प्राय जाऊ नथिले तांको सहित जाउथुले तांको सहित रहुथुले एवं तांकर एकाग्र चित्त थिला एकात्मा थिले बोली आमे विश्वास करूथुलु। तार कारण होउची 2001 मसीह रे सी जेतेबेले पद्मश्री पुरस्कार पाइले सेतेबेले ब्रजनाथ रथंक सभापतित्व रे मनोजायन बोली गोटे पुस्तक प्रकाश पाइला एवं से पुस्तकर संपादना मंडली रे मु मध्य कार्य करथुली एवं तांकु एक भव्य संबर्धना ए बालेश्वर रे दिया जाइथिला। फकीरमोहन साहित्य परिषद रे से सभ्य हेई नथिले किंतु परवर्ती काल रे तांकु 2004 मसीह रे तांकु वरेण्य सदस्य भाव रे पंजीकृत करागला एवं ता पूर्वरु 150तम जयंती उत्सव रे तांकु मुख्य अतिथि रूपे वरण करा जाइथिला एवं फकीरमोहन साहित्य परिषद सहित से अंगांगी भाव जड़ित थिले। मु काली राति 8:30 रे जेतेबेले सुनिली आपे आपे मो आखिरु लुहधार गड़ीगला तांको सहित एते अंतरंग मुहूर्त मु कटई थिली ताहा मु एपर्यंत भूली पारु नै। मनोज दास बालेश्वर बहु संस्था सहित जड़ित थिले। तांको नाम रे मनोजायन नामक एक साहित्य अनुष्ठान गढ़ा जाइथिला। जेतेबेले से पद्मश्री और पद्मभूषण उपाधि रे भूषित होइथिले सेतेबेले बालेश्वरवासी तांको डाकी संबर्धना प्रदान करथिले और अनेक आनंद लाभ करथिले। तांकर अवर्तमान बालेश्वरवासी को अनेक कष्ट देइछि। समस्ते झोरी होउचंती से महान व्यक्ति और व्यक्तित्व को हेले से चली जाइछंती से अफेरा बाट को आउ से केबे फेरिबार प्रश्न। पानी केतेबेले केते रूपरे केबे श्रावणर धारा होई बरसी जाए केबे स्वप्न को वास्तवतार रूप दिए पुणी केबे से असरंती खुशी रे मन प्राण भरी दिए परिश्रमर झाल बोही जाए आउ धरणी को करे शस्य श्यामला आउ एही पानी को आमे पहुंचो आपणंक पाखरे। Hariplast HDPE and PVC pipes and fittings, strong and safe.